ଆମର ତ ସେମିତି ଟୁଇଟ୍ କିଛି ହେଇନି, ଆମର ଇନଫର୍ମେସନ୍ ଦିଆ ହେଇଥିଲା କି ଆପଣଙ୍କର ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ ସକ୍ରିୟ ହେବା ପାଇଁ ଆଜି ଯେଉଁ ଥିଲା ଅନୁମାନ ଥିଲା, ତା ପ୍ରଭାବରେ ଯେଉଁ ଆମର କ୍ଲାଉଡ୍ ଯେଉଁ ମେଘ ଖଣ୍ଡ ଗୁଡ଼ିକ ଏକତ୍ରିତ ହେଉଛନ୍ତି, ଅନୁମାନ କରାଯାଉଛି ଏହାର ପ୍ରଭାବ ଆମର ଯେଉଁ ଲଘୁଚାପ ଉପରେ ସିଧାସଳଖ ପଡ଼ିବ ଏବଂ ଲଘୁଚାପକୁ ଘନୀଭୂତ କରିବା ପାଇଁ ଏହା ସାହାଯ୍ୟ କରିବ ବୋଲି ଅନୁମାନ କରାଯାଉଛି। ଆଉ କିନ୍ତୁ ବର୍ତ୍ତମାନ ଯାହା ଗତକାଲିର ଯାହା ଆମର ଥିଲା ଅନୁମାନ ସେ ହିଁ କଣ୍ଟିନ୍ୟୁ କରୁଛି। ଆଗାମୀ ଯେଉଁ ରହୁଛି 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଯେଉଁ 72 ଘଣ୍ଟା ବା 24 ତାରିଖ ବେଳକୁ ଆପଣଙ୍କର ଏହା ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ପରେ ଏହା ଦକ୍ଷିଣ ଯେଉଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସକାଳ ସମୟରେ ଓଡ଼ିଶା ଉପକୂଳ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତା ଛଡ଼ା ଯେହେତୁ ଏହା ସାମୁଦ୍ରିକ ଝଡ଼ ରହୁଛି ଏବଂ ଏହାର ଯେଉଁ ପରିସୀମା ଯେଉଁ ରହୁଛି କ୍ଷେତ୍ରୀୟ ପରିସୀମା ତାହା 200-300 କିଲୋମିଟର ସାଧାରଣତଃ ଭାବେ ରହିଥାଏ, ତେଣୁ ଅନୁମାନ କରାଯାଉଛି ଯେ 25 ତାରିଖ ପରଠାରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟ ସ୍ଥାନରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଏବଂ ଯେତେବେଳେ ସମୟ ଅତିବାହିତ ହେବ ଧୀରେ ଧୀରେ ଏହି ବର୍ଷାର ବିସ୍ତାର ବୃଦ୍ଧି ହେବ ଏବଂ ଯେଉଁ ତା'ର ତୀବ୍ରତା ବି ମଧ୍ୟ ପରିମାଣ ଯେଉଁଟା କୁହାଯାଉଛି ପରିମାଣ ବି ବୃଦ୍ଧି ହେବ, ଯେଉଁଟାକି ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏରୁ 2 ସ୍ଥାନ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆଚ୍ଛା, ବର୍ତ୍ତମାନ ସାର୍ ତା'ର ସ୍ଥିତି କିଛି ଜଣାପଡ଼ିଲାନି ନା ନାହିଁ? ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଯାହା ଅନୁମାନ କରାଯାଉଛି ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରସର ଆଣ୍ଡାମାନ ସାଗର ପ୍ରତି ଏହା ଏହି ଯେଉଁ ପ୍ରକ୍ରିୟାକୁ ଆହୁରି ସକ୍ରିୟ କରିବ ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନି ସେତେ ପର୍ଯ୍ୟନ୍ତ ତା'ର ଗତିପଥ ଆକଳନ କରିବା ବହୁତ କଷ୍ଟସାଧ୍ୟ, ତେଣୁ ଯେତେ ପର୍ଯ୍ୟନ୍ତ ଗତିପଥ ଆକଳନ କରାଯାଇନାହିଁ ଏହା କେଉଁ ଅଞ୍ଚଳକୁ ପ୍ରଭାବିତ କରିବ ତାହା ମଧ୍ୟ କହିବା ସମ୍ଭବ ନୁହେଁ। କିନ୍ତୁ ବାତ୍ୟା ହେବ ବୋଲି ଆମେ କହିପାରିବା କି? ନିଶ୍ଚିତ ଭାବରେ, କାରଣ ଆମର ଅଲରେଡ଼ି ଆପଣଙ୍କର ଲଗାତାର 2 ଦିନ ଧରି ବାତ୍ୟାର ରହୁଛି। ଗତକାଲି ମଧ୍ୟ ଆମର ଯେଉଁ ରହୁଛି ବିସ୍ତାରିତ ଆକଳନ ପରିସର ମଧ୍ୟରେ ଯେଉଁ ରହୁଥିଲା ଆମର ଜାରି କରାଯାଇଥିଲା, ସେଥିରେ ମଧ୍ୟ ଅନୁମାନ କରାଯାଇଛି ଯେ ଆପଣଙ୍କର 68-100% ସମ୍ଭାବନା ରହୁଛି ବାତ୍ୟା ହେବାର। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତା 68-100% ରହୁଛି ସମ୍ଭାବନା ରହୁଛି ଲଘୁଚାପ, ଏବଂ ଯେଉଁଟାକି ରହୁଛି କନଫିଡେନ୍ସ ଲେବୁଲ ବହୁତ ହାଇ ରହୁଛି। ଯେତେ ପର୍ଯ୍ୟନ୍ତ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି ତାର ଗତିପଥ ଆକଳନ କରିବା ଏବଂ ତୀବ୍ରତା ଆକଳନ କରିବା କଷ୍ଟସାଧ୍ୟ, ତେଣୁ ସେ ବିଷୟରେ କୌଣସି ତଥ୍ୟ ଆମ ପାଖରେ ନାହିଁ। 22 ତାରିଖ ପରଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସୂଚନା କ୍ଲିୟର ହେଇଯିବ। ହଁ, ଗତକାଲିର ଯେଉଁ ଆମର ଥିଲା ଯେଉଁ ସ୍ଥିତି ଥିଲା ବାୟୁମଣ୍ଡଳ ପରିସ୍ଥିତି ଯାହା ଅନୁମାନ କରାଯାଉଥିଲା ଗତକାଲିର ଅନୁସାରେ 24 ଘଣ୍ଟା ମଧ୍ୟରେ ସକ୍ରିୟ ହେବାର ସମ୍ଭାବନା ରହୁଛି। ଆଜି ସକାଳେ ଯେଉଁ ଡାଟା ମିଳିଛି ତାକୁ ଆନାଲିସିସ୍ ତଥ୍ୟ ବିଶ୍ଳେଷଣ ପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମିଳିପାରିବ। କେବେ ସୁଦ୍ଧା ମୌସୁମୀ ଆସିବ ସେମିତି କିଛି ଓଡ଼ିଶା ଉପରେ ମୌସୁମୀ କଥା ନାହିଁ, ଏଇଟା ହେଉଛି ଆଣ୍ଡାମାନ ସାଗରରେ ଯେଉଁଟାକି ପ୍ରତିବର୍ଷ 20-21 ତାରିଖ ମଧ୍ୟରେ ଆଣ୍ଡାମାନ ସାଗରରେ ଶୋଇଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ତେଣୁ ତା'ର ଗୁରୁତ୍ୱ ଟିକିଏ ଅଧିକା ରହୁଛି। କାରଣ ଏଇ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ ପାଣିପାଗକୁ ଆହୁରି ସକ୍ରିୟ କରିବାର ସମ୍ଭାବନା ରହୁଛି।